जय जगन्नाथ सांग माने स्नेहा लाइफस्टाइल यूट्यूब चैनल को आपण मानक ढेर सारा स्वागत। आज ब्लॉग टी स्टार्ट हो सकाळर पुअर टिफिन कर को पठे सारी स्कूल को एबे सान पुओ मुड़ी कदली अमूल ये सब चकड़ी खुआई बोली आनी पुओ को ये खुआईदेली सी तार खाईदेला खुआई पे गाधे पुधे खुआईदेले कम सरजिव से तार खाई तापर मु मोर गाधे पाधे आसी रोषे स्टार्ट करी देखु मु अलरेडी भात हो सारा मोर डाली सीझे देती एवं छुंकटा मारिदेवी डाली छुंक बसई देखो डालीटा छुंक मारिदवा डाली अलरेडी हो गला को काढ़ीदवा देखो तो फुटी आसला को ओल्लैदवा देखु टमाटो ये है सारू है कखारू सजना और बैगण आलू ए सब को भलसे धोई नवा आपन तो जानते सजनार माने केते बेनिफिट सजना बहुत पसंद मो हस्बैंड को बहुत पसंद से सी सबु बेले माने सप्ताह निहाती तो आणिक आसबे सजना माने मार्केट रो सजना खाइबा पसंद करती से घरे भी छुआ भी पसंद करती कड़ाई रे तेल देदवा अच्छा देटा बड़ी बड़ी देदवा बड़ी के भाजीदवा बड़ी देखला हो गलानी एबे सब प्लेट को काट नवा एबे एथरे सुखिला लंका पंचफुटन देदवा पियाज देदवा देखो पियाज भाजी गलानी एबे एथरे सब परिवा देदवा भल से भाजी नहीं जावा आसे कुछ समय भाजी दबा कहीं सारू रही ना सारू टे भाजी गले लाल अंश कमिज से हजबैंड बी शिफ्ट थिला तो से ऑफिस पूर्व टिफिन नहीं कि जाते कहीं आसु आसु बहुत लेट नाइट हो जाए तो मुझे रुटी बन दे दिए ताप अटा चकड़िया आनी घरे अटा लुण टे पकई चकड़ दवा तो जेहेतु लेट नाइट हुए मुझे दे दिए कि से खाईदे आसवे से था से खाली आसिक शुंदी अटा मु चकड़ देवी बाहर कर दे माजी पूरा गोटे दिन ब्लॉग कौन सब अच्छे तो से सब को मु रखी तो अटा ये चकड़ दवा से अलरेडी तो ताको बसई दे सजना येटा अटा चकड़े आगक रखीदबा हाथ टे धोई पड़ी मसलाटा मु अलरेडी ग्राइंडिंग कर फ्रिज रे रखी थी तो फ्रिज रो मसलाटा आनुचु भारी सोरिष मसला दे कर पूरा देसी स्टाइल रे एटा हम आपण मैंने केमी करन तो जानी कि ये जो प्रोसेस रे मु करे मते बहुत भल लगे आम घर भी बहुत पसंद करती आपण ये टाइप थे बनाते देखिए निहाती टेस्ट भल आसो आउ गोटे भी सजना को मुझे बनाए पोस्तक दे ता टेस्टा भी बहुत भल आसे आपण मैंने कमेंट करेंगे निहाती मुझे रेसिपी आनी एबे लुण देदवा
ଆପଣ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେବେ। ଟମାଟୋ ଦେଇଦେବା। ଟିକେ ଟମାଟୋର କ୍ୱାଣ୍ଟିଟି ଟିକେ ସବୁବେଳେ ଅଧିକ ରଖିବେ ଏଥିରେ। ମଷ୍ଟାର୍ଡ଼ ପେଷ୍ଟ ଯେଉଁଥିରେ ଦିଆ ହେଉଥିବ ନା ଟିକେ ଖଟା ଟାଇପ୍ର ଲାଗିଲେ ତା ଟେଷ୍ଟଟା ଭଲ ଆସେ। ତ ମୁଁ ବଡ଼ ଦୁଇଟା ଟମାଟୋ ଦେଇ ଦେଇଥିଲି। ତାପରେ ହଳଦୀ ଦେଇ ଦେଇଥିଲି 1 ଚାମଚ। ତାପରେ ଦେଖନ୍ତୁ ଆକୁ ଏବେ ଭଲସେ ମିକ୍ସ କରିଦେବା। ଲୁଣ ହଳଦୀ ଟମାଟୋ ଦେଇ ଦେଇଛି, ଆକୁ ଭଲସେ ଭାଜି ନେଇଯିବା। ଟିକେ ଭଲସେ ଭାଜି ହେଇଗଲେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ଭାଜି ହେଇଗଲେ ତାପରେ ଆମେ ଏଥିରେ ମଷ୍ଟାର୍ଡ଼ ପେଷ୍ଟ ଦେବା। ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଟିକେ ଭାଜିବା, ସେ ସିଝିଯିବ ତା ଭିତରେ। ଆଉ ଏଠି ଟିକେ ମୁଁ ପୋଛା ସାଇଡ଼ରେ ଲଗେଇ ଦେଉଛି। ଏଠି ଗନ୍ଧା ହେଇଯାଇଛି, ଟିକେ ପୋଛାପୋଛି କରିଦେଲି। ଆପଣମାନେ ମୋ ଚ୍ୟାନେଲ୍ ଜଲ୍ଦି ନୂଆ ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରନ୍ତୁ। ଏହିପରି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଦେଖନ୍ତୁ ଆମର ଅଲରେଡ଼ି ଭାଜି ହେଇଗଲାଣି। ଏଥିରେ ମଷ୍ଟାର୍ଡ଼ ପେଷ୍ଟ ଦେଇଦେବା। ଏଥିରେ ମୁଁ ମଷ୍ଟାର୍ଡ଼, ଜିରା, ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଆଉ ରସୁଣ ଆଉ ପିଆଜ ଏତିକି ହିଁ ପେଷ୍ଟ କରୁଛି। ତ ଏଇ ପେଷ୍ଟଟା ଆମେ ଦେଇଦେବା। ତାପରେ ଆକୁ ଭଲସେ ମିକ୍ସ କରିଦେବା। ତାକୁ ଘୋଡ଼େଇ ଟିକେ କଷିବା। ବେଶୀ ସମୟ ତ ମଷ୍ଟାର୍ଡ଼ ବାଲା ଇଏଟା ବେଶୀ ସମୟ କଷା ହୁଏନି, କାହିଁକିନା ପିତୁଳିଆ ଲାଗେ। ତାକୁ ଟିକେ କଷି ଦେଇକି ତାପରେ ଆମେ ପାଣି ଦେବା ଅଳ୍ପ ସମୟ ପରେ। ଏଥିରେ ଟିକେ କାଶ୍ମୀରୀ ପାଉଡ଼ର ଦେଉଛି। ଏଇଟା ଅପସନାଲ୍ କଲର୍ ପାଇଁ, କାହିଁକିନା ଅଲରେଡ଼ି ମୁଁ କଞ୍ଚା ଲଙ୍କା ବାଟିଛି। ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କାଟା ବାଟିବେ, କାହିଁକିନା କଞ୍ଚା ଲଙ୍କା ଖାଇଲେ କିଛି ଦେହ ପାଇଁ କିଛି ଖରାପ ହେଇନଥାଏ। ଶୁଖିଲା ଲଙ୍କାଟା ଭଲ ନୁହେଁ, ଗ୍ୟାସ୍ କରାଏ। ଦେଖନ୍ତୁ ଅଲରେଡ଼ି ଇଏ ହେଇ ଆସିଲାଣି, ଭଲସେ ହେଇ ଆସିଲାଣି। ଆପଣ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ, କାହିଁକିନା ମୁଁ ଅଲରେଡ଼ି ଡାଲି କରିଛି, ସେଥିପାଇଁ ମୁଁ ଅଳ୍ପ ଦେଲି। ଆପଣ ଯଦି ଝୋଳ କରିବାକୁ ଚାହୁଁଛନ୍ତି ଟିକେ ଆଉ ଅଧିକ ପାଣି ଦେବେ। ତ ମୁଁ ଅଳ୍ପ ପାଣି ଦେଉଛି, କାହିଁକିନା ମୁଁ ଟିକେ ରାଇ ଟାଇପ୍ର ହିଁ କରିବି, କାହିଁକିନା ଡାଲି ତ ହେଇଛି। ତ ଆକୁ ଏବେ ମୁଁ ଛାଡ଼ି ଦେଇଥିଲି, ଫୁଟି ଆସିଲାଣି। ତ ପାଣି ଯେମିତି ଫୁଟିବ, ଏ ବଡ଼ି ଯେଉଁ ସବୁ ଆମେ ଭାଜିକି ରଖିଥିଲେ ଏଇ ସମୟରେ ଆକୁ ଦେଇଦେବା। ଆ ସହିତ ଯେଉଁ ବଡ଼ି ପଡ଼ିବ ନା, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ତା ସ୍ମେଲ୍ ବି ବହୁତ ଭଲ ଆସିବ। ଦେଶୀ ବଡ଼ି ହିଁ ଦେବେ। ମାର୍କେଟରେ ବଡ଼ି ଯଦି ନ ମିଳିବ ତ ମାର୍କେଟ ବଡ଼ି ଦିଅନ୍ତୁ, ଯଦି ଦେଶୀ ବଡ଼ି ମିଳିବ ନିହାତି ସେଇଟା ଦିଅନ୍ତୁ। ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ, ଘରେ ଯେଉଁଟା ବନାନ୍ତି। ଦେଖନ୍ତୁ ଆକୁ ଏବେ ଛାଡ଼ିଦେବା ପାଣି ମରିବା ପର୍ଯ୍ୟନ୍ତ। ଆକୁ ଏବେ ଭଲସେ ସିଝିବାକୁ ଛାଡ଼ିଦେବା। ଏବେ ମୁଁ ତା ଭିତରେ ରୁଟିଟା ସେବାର ପଟେ କରିଦେବି, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି, ସେ ଖାଇବେ ନେଇକି ଯିବେ। ତ ମୁଁ ଏଠି ରୁଟିଟା ବେଲି ଦେଉଛି। ରୁଟି ସବୁ ଗୁଡ଼ିକୁ ସେକିଦେବା। ଆପଣ ଏଇଭଳି ସଜନାର କରନ୍ତୁ, ବହୁତ ବଢ଼ିଆ ଲାଗିବ। ସଜନା ବହୁତ ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ ବେନିଫିଟ୍ ଦେଇଥାଏ। ସବୁ ପ୍ରକାର ବେନିଫିଟ୍ ଥାଏ ସେଥିରେ, ମାନେ BP ପାଇଁ, ସବୁ ପାଇଁ ମାନେ କହିବାକୁ ଗଲେ ଭଲ ସଜନାଟା ଖାଇଲେ। ତ ସଜନା ତ ନିହାତି ଖାଆନ୍ତୁ। ଭେଜିଟେବୁଲ୍ ଯେତେ ଖାଇବେ ସେତେ ବହୁତ ଭଲ ନନଭେଜ୍ ଅପେକ୍ଷା। ସବୁଥିରେ ତ ସାର ମସଲା ରହିଲାଣି, କିନ୍ତୁ ଯେତେ ଆମେ ଭେଜ୍ ଖାଇବା ସେତେ ବହୁତ ଭଲ ଆମ ବଡ଼ି ପାଇଁ। ଦେଖନ୍ତୁ ଏବେ ହେଇ ଆସିଲାଣି, ଆଉ ପାଣି ମରିଗଲାଣି ଯେତିକି ଆମର ଦରକାର, କାହିଁକିନା ଇଏ ରହିଲା ପରେ ଆଉ ଟିକେ ବି ଶୁଖିଯିବ, କାହିଁକିନା ସାରୁ ଏଥିରେ ଆମେ ଯେଉଁ ଦେଇଛେ। ଏବେ ଦେଖନ୍ତୁ ରୁଟି ହେଇ ଆସିଲାଣି। ଏବେ ହଜବେଣ୍ଡକୁ ଖାଇବାକୁ ଦେଇଦେବା, କାହିଁକିନା ଟାଇମ୍ ହେଲାଣି। ମୁଁ ଆଜି ସେମିତି କିଛି ବି ଏତେଟା କରିପାରିଲିନି, କାହିଁକିନା
ଖାଲି ଟାଇମ୍ ହେଇଯାଇଥିଲା ଯେ ତ ଭାତ ଡାଲି ଆଉ ସଜନା ବଡ଼ି ଫଡ଼ି ଯେଉଁ ରାଇଟା ହେଇଛି ଆଉ ସାଲଡ଼ ଏତିକି ହିଁ କରିଥିଲେ, ଆଉ କିଛି ବି କରିନଥିଲି। ଆଉ ଆଚାର ଟିକେ ଦେଇଥିଲି। ଡାଲି ଟିକେ ଦେଇଦେବା ଏଥିରେ। ଆଉ ରାଇ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଉଛି। ସାଲଡ଼ କରିନଥିଲି, କାକୁଡ଼ିକି ଖାଲି ମାନେ କାଟିକି ଦେଇ ଦେଇଥିଲି ଆଉ। ସାଲଡ଼ ପାଇଁ ହିଁ ରଖିଥିଲି କିନ୍ତୁ ଛଡ଼େଇକି, କିନ୍ତୁ ଆଉ ସାଲଡ଼ ଦେଇନଥିଲି, ତାକୁ କାଟିକି ଦେଇ ଦେଇଥିଲି। ବେଳେବେଳେ ସାଲଡ଼ ପସନ୍ଦ କରୁନି, ବେଳେବେଳେ ଏମିତି କାଟିକି ଦେଲେ ବି ସେ ଖାଇଦିଅନ୍ତି। ମୋ ପୁଅ ଆସି ଦେଖିଲାଣି, ତା ଭୋକ ହେଲାଣି କ'ଣ ଦେଖିଲାଣି ଆଜି ଖାଇବ ବୋଲି। ଏବେ ସମସ୍ତଙ୍କୁ 3 ଜଣଙ୍କୁ ଖାଇବାକୁ ଏବେ ଦେଇଦେବା। ଅଲରେଡ଼ି ହେଇଗଲାଣି 12ଟା ବାଜିଗଲାଣି। ତ ଦେଖନ୍ତୁ ମୁଁ ଏଇଠି ବାଢ଼ି ଦେଇଛି ଭାତ ଡାଲି କାକୁଡ଼ି ଆଉ ରାଇ ଆଚାର ସବୁ ଦେଇ ଦେଇଛି। ପୁଅ ବି ବସି ଖାଉଛି। ତ ମୋ ପୁଅକୁ ଟିକେ ଖୁଆଇଦେଲି, ତାପରେ ମୁଁ ଏଠି ତାଙ୍କ ପାଇଁ ଟିଫିନ୍ଟା ଭରିଦେଲି। ସେ ଖାଉଛନ୍ତି, ତାଙ୍କ ପାଇଁ ମୁଁ ଆସି ଟିଫିନ୍ଟା ଭରିଦେଲି କାରଣ ଲେଟ୍ ହେଇଯିବ। ରୁଟି ଆଉ ସବଜି ଦେଇଦେଲି। ଦେଖନ୍ତୁ ତାଙ୍କ ଟିଫିନ୍ଟା ଦେଇଦେବା ଏବେ ଭଲ କରିକି। ଆ ସହିତ ସେ ଏଇଟା ନିଅନ୍ତି, ରାତିରେ ହିଁ ଖାଆନ୍ତି। ଆଉ ସନ୍ଧ୍ୟାବେଳେ କିଛି ନା କିଛି ସ୍ନାକ୍ସ ପାଇଁ ନିଅନ୍ତି। ତ ମୁଢ଼ି ମିକ୍ସଚର୍, ମୁଁ ପିଆଜ 2ଟା ଆଉ କଞ୍ଚା ଲଙ୍କା 2ଟା ଦେଇ ଦେଇଥିଲି। ତାଙ୍କ ବ୍ୟାଗରେ ଟିଫିନ୍ ଭରି ଦେଇଥିଲି। ଆଉ ସିଏ ଖାଇକି ନେଇକି ଯାଇଥିଲେ। ଆଉ ତାଙ୍କୁ ତ ସଜନାର ଏଇଟା ବହୁତ ଟେଷ୍ଟ ଲାଗିଲା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ନିହାତି କରିକି ଯିବେ, ଭୁଲିବେନି। ରହୁଛି, ଜୟ